ରାଜେନ୍ଦ୍ରପୁର ସରପଞ୍ଚଙ୍କ ବିରୁଦ୍ଧରେ ଦିଆଯାଇଥିବା ଏତଲାର କାର୍ଯ୍ୟାନୁଷ୍ଠାନ ଦାବି କରି ପାଣିକୋଇଲିରେ ଏସ୍ପିଙ୍କୁ ଭେଟିଲେ ଅଭିଯୋଗକାରୀ। ଯାଜପୁର, ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଯୋଗୁଁ ଯାଜପୁର କୁଆଖିଆ ଥାନା ରାଜେନ୍ଦ୍ରପୁର ଗାଁରେ ଗଣ୍ଡଗୋଳ। ପଞ୍ଚାୟତ ସରପଞ୍ଚ ଏବଂ ଅନ୍ୟ ଦୁଇ ସହଯୋଗୀଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏହାର ପ୍ରତିବାଦ କରି ଯାଜପୁର ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି। ଅଭିଯୋଗ ମୁତାବକ, ହାଟସାହି ଗାଁର ଶରତ ପଥାଳଙ୍କୁ ରାଜେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ସୁଶାନ୍ତ ବେହେରା ଏବଂ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀ ମରଣାନ୍ତକ ଆକ୍ରମଣ କରି ଟଙ୍କା ଓ ସୁନା ଚେନ୍ ଲୁଟି କରି ନେଇଯାଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଆଦିବିଧି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏହାର ପ୍ରତିବାଦ କରି ଅଭିଯୋଗକାରୀ ଶରତ ପାଣିକୋଇଲି ଏସ୍ପି କାର୍ଯ୍ୟାଳୟରେ ଭେଟି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ଅଭିଯୋଗ ନେଇ ଅନୁଧ୍ୟାନ କରାଯିବ ବୋଲି ଏସ୍ପି କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦେଇଛନ୍ତି। ଅଭିମନ୍ୟୁ ମିଶ୍ରଙ୍କ report, news the world star international. ଶରତ ପଥାଳ। ଗତ ମଙ୍ଗଳବାର ଦିନ ଆମ ଘରୁ ଆସିବା ଟାଇମ୍ ରାସ୍ତାରେ, ମୂଳାପାଳ ରାସ୍ତାରେ ଆମ ରାଜେନ୍ଦ୍ରପୁର ସରପଞ୍ଚ ସୁଶାନ୍ତ କୁମାର ବେହେରା, ତାର ଗୁଣ୍ଡା ଶ୍ରେଣୀର ଲୋକ ତିନି ଜଣ, ସେ ମୋତେ ଫଲୋ କରି ମୂଳାପାଳରୁ କିଛି ଅନତି ଦୂରରେ ମୋତେ ସୋଦାସୋଦି କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ମୋ ବାଇକ୍କୁ ଧକ୍କା ମାରି ପେଲିଦେଇ ମୁଁ ପଡ଼ିଗଲେ। ମୋ କଲର୍ ଧରିକି ମୋ ପାଖରେ ଥିବା ଟଙ୍କା 30,000 ପ୍ଲସ୍ 20 ଗ୍ରାମ 70 ମିଲିଗ୍ରାମ ପିନ୍ଧିଥିବା ଚେନ୍ଟିକୁ ଛଡ଼େଇ ନେଇ ଦ୍ରୁତ ଗତିରେ ଲୋକ ଆସିଯିବା ପରେ, ମୋ ଜୀବନ ବିକଳରେ ଦୌଡ଼ିବା ରାସ୍ତାକୁ ଦୌଡ଼ି ଆସିଲା ପରେ, ଲୋକମାନେ ଆସିଯିବା ଭିତରେ ସେମାନେ ଦ୍ରୁତ ଗତିରେ ବାଇକ୍ ନେଇ ମୂଳାପାଳ ଆଡ଼େ, ବାରବାଟୀ ଆଡ଼େ ପଳେଇଗଲେ। ଏଣୁ ମୁଁ ଅଭିଯୋଗ କଲି ଥାନାରେ। ଥାନା ଏପର୍ଯ୍ୟନ୍ତ ଆଜିକୁ 3-4 ଦିନ ହେଲାଣି କିଛି ତା'ର ଆକ୍ସନ୍ ନେଉନି। ଫୋନ୍ କଲାକୁ ଆମର ମନୋଜ ସ୍ୱାଇଁ ଯିଏ ଅଛନ୍ତି ଆଇଆଇସି, ସେ କିଛି ମାନେ ଆକ୍ସନ୍ ନେଉନାହାନ୍ତି। କାଲି ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ ଗାଡ଼ିରେ ତାକୁ ଧରିକି ବୋଲା ଯାଉଛି। ଖାଲି ଦିନମାନ ତାଙ୍କର ଥାନା ଷ୍ଟାଫ୍ ଯିଏ ସେନାପତି ବାବୁ ଅଛନ୍ତି ରାଇଟର, ତାକୁ ମଦ ଫଦ ପେଇକି କୋଳାହଳ କରି କୁଣ୍ଡାକୁଣ୍ଡି ହେଇକି ଲୋକମାନେ ସବୁ ଦେଖିଛନ୍ତି। ଆସନ୍ତା ଗତକାଲି ସନ୍ଧ୍ୟାରେ ସେ ପୋଲିସ ଭ୍ୟାନରେ ଥିଲାବେଳେ ମୋତେ ଧମକ କରୁଛି। ଆଜ୍ଞା, ନ୍ୟାୟ ଚାହୁଁଛି। ସେ ବର୍ତ୍ତମାନ ମୋ ପରିବାରକୁ କହୁଛି ବମ୍ ପକେଇ ଉଡ଼େଇଦେବ, ଆଉ ତୋତେ ରାସ୍ତାରେ ଯେଉଁଠି ଦେଖିବି ପୁରା ପିସ୍ ପିସ୍ କରି ହାଣିକି ଗଡ଼େଇ ଦେବି। ମୁଁ ଥାନା ଷ୍ଟାଫ୍ ଯେତେବେଳେ ନସିଲେ, ଆମ କୁଆଖିଆ ଥାନା ଆଇଆଇସି ମନୋଜ ସ୍ୱାଇଁ ସାର୍, ମୁଁ ଏସ୍ଡିପିଓଙ୍କୁ କହିଲି। ଏସ୍ ଡି ଓ ସାର୍ କହିଲେ, ଆପଣ ଯାଇକି ଏସ୍ପିଙ୍କୁ ଦେଖା କରନ୍ତୁ। ମୁଁ ଆଜି ନ୍ୟାୟ ପାଇଁ ଆଜି ଏସ୍ ପି ଅଫିସ୍ ଆସିଛି ଆଜ୍ଞା। ହେଉଛି ତାଙ୍କର ବାଲି ଯେଉଁ ଏଇଟା ତାଙ୍କର ଚାଲିଛି, ସେ ଥାନା ଷ୍ଟାଫ୍ ତାଙ୍କର 30 ମନ୍ଥଲି 30,000, 40,000 ଆମେ ଆଜ୍ଞା ଦେଖିଛୁ, ପ୍ରମାଣ ବି ରଖିଛୁ। ସେମାନେ ଦେଉଛନ୍ତି ଯେ କି ତାଙ୍କୁ ଥାନା ଷ୍ଟାଫ୍ ସୁରକ୍ଷା ଦେଉଛନ୍ତି। ଏଇଟା ଆଜ୍ଞା ସେ ଗୋଟେ ଚୋରାରେ ମାନେ ବିନା ଲିଜ୍ ଜାଣିଛୁ। ଗୋଟେ ଆମ ରଣେଶ୍ୱରୀ ଘାଟ ଅଛି, ସେଇଟା ଗଭର୍ଣ୍ଣମେଣ୍ଟ ନିଲାମ ହେଇଛି, ସେଇଟା ତ ଚାଲିଛି। ଇଏ ଅଦର ଗୋଟେ ମାନେ ତାର ପର୍ସନାଲିଟି ମାନେ ଚୋରାରେ ସେ ଗୋଟେ ତହସିଲ କି ଆଉ ଥାନାକୁ ହାତରେ ରଖି ପଇସା ପତ୍ର ମାସେ ମନ୍ଥଲି ଦେଇକି ସେଟାକୁ ବ୍ଲାକ୍ରେ ଚଲେଇଛି।